ଦେଖନ୍ତୁ ଆମେ ବର୍ତ୍ତମାନ ଏତିକି ବର୍ତ୍ତମାନ ହ୍ୟାଣ୍ଡ ଫିଡ଼ିଂଟି କରିବେ ଦେଖିପାରୁଥିବେ ମୋ କାନ୍ଧରେ ବସିଛି ବର୍ତ୍ତମାନ ହ୍ୟାଣ୍ଡ ଫିଡ଼ିଂ ଟ୍ରେନିଂରେ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚଲନ୍ତୁ ଆଉ ଗୋଟେ ଭିଡ଼ିଓ। ଆଜି ଆମେ ବାରଙ୍କୁ ଆମର ସଫ୍ଟ ଫୁଡ଼୍ ଖାଇବାକୁ ଦେବା। ଚଲନ୍ତୁ ଦେଖାଉଛି ଆପଣଙ୍କୁ ମୁଁ କେଉଁ ସଫ୍ଟ ଫୁଡ଼୍ କ'ଣ କେମିତି କ'ଣ ଦେଉଛି। ଚଲନ୍ତୁ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼େଇକି ରୁହନ୍ତୁ। ଆଉ ବି ବହୁତ କିଛି ଅଛି, କିଛି ହ୍ୟାଣ୍ଡ ଫିଡ଼ିଂ ଚିକ୍ସ ବି ଉଠାଇବାର ଅଛି। ଦେଖିବା ଚଳନ୍ତୁ। ଦେଖିପାରୁଥିବେ ଏ ବର୍ତ୍ତମାନ ମୁଁ ସଫ୍ଟ ଫୁଡ଼୍ ନେଇ ଆସିଛି। ଚଳନ୍ତୁ ଏବେ ଆମର ସବୁ ବାର୍ଡ଼ମାନଙ୍କୁ ଦେବା। ଏଥିରେ ଆମେ କିଛି କ୍ୟାଲସିୟମ୍ ଗୁଣ୍ଡ ଆଉ ଆମର କଟଲ ଫିସ୍ ବୋନ୍ ଯେଉଁଟା କୁହନ୍ତି କ୍ୟାଲସିୟମ୍, ତା'ର ଗୁଣ୍ଡ ଆଉ ଏଗ୍ ସିଲ୍ ତା'ର ଗୁଣ୍ଡ ମୁଁ କରିକି ମିକ୍ସ କରି ରଖିଛି, ତାକୁ ବି ଦେଇଦେବା। ଚଳନ୍ତୁ ଭଲ ଭାବରେ ତାକୁ ମିକ୍ସ କରି ଏବେ ସବୁ ବାର୍ଡ଼ଙ୍କ ପାଇଁ ଦେଇଦେବା। ଚଳନ୍ତୁ ବାର୍ଡ଼ ହିସାବରେ ଦେବେ, ଆପଣଙ୍କର କେତୋଟି ବାର୍ଡ଼ କ'ଣ ଅଛନ୍ତି ସେଇ ହିସାବରେ ଦେବେ। ମୁଁ ବର୍ତ୍ତମାନ ମୋର ଟିକେ ବଡ଼ ବାର୍ଡ଼ ଅଛନ୍ତି ବୋଲି ମୁଁ ଗୋଟେ ବାର୍ଡ଼କୁ ଗୋଟିଏ ଚାମଚ, ତ ଗୋଟେ ପେୟାରଙ୍କୁ ମୁଁ 2 ଚାମଚ ଲେଖା ଦେଉଛି। ଆପଣଙ୍କର ଯଦି ଅଧିକା ବାର୍ଡ଼ ଅଛନ୍ତି ଆପଣ ଏକାଥରେ ଦେଇପାରିବେ ଅଧିକା କି। ଛୋଟ ବାର୍ଡ଼ଙ୍କ ପାଇଁ ଟିକେ କମ୍ କ୍ୱାଣ୍ଟିଟିର ଦେବେ, କିନ୍ତୁ ବଡ଼ ବାର୍ଡ଼ ଟିକେ ଅଧିକା ଖାଇବେ ନା। ଆଉ ଯଦି ଆପଣ ବାର୍ଡ଼ଙ୍କ ଯଦି ଏଜ୍ରେ ଅଛନ୍ତି କି ଆମର ଯଦି ଛୁଆ ଫୁଟି ଯାଇଛି ସେମାନଙ୍କୁ ଟିକେ ଅଧିକା ପରିମାଣରେ ଦେବେ, କାହିଁକିନା ସେମାନେ ଫିଡ଼ିଂ କରେଇବେ ଛୁଆଙ୍କୁ, ସେଥିପାଇଁ ତାଙ୍କୁ ଟିକେ ଅଧିକା ଦେବେ। ଆଉ ତ ନର୍ମାଲ୍ ଯେତିକି ଦେବା କଥା ଦେବେ। ଏତିକି ପରିମାଣର ଦେବେ କି ଯେମିତିକି ସେମାନେ ଅଧଘଣ୍ଟେ କି ଘଣ୍ଟାଟେ ଭିତରେ ସବୁ ଖାଇକି ଶେଷ କରିଦେବା ଦରକାର। କାହିଁକିନା ଯଦି ଅଧିକ ସମୟ ଆପଣଙ୍କର ଇଏ ପଡ଼ିରହିବ ସଫ୍ଟ ଫୁଡ଼୍, ତା ଦେହରେ ପୋକ ହୋଇଯିବାର ଚାନ୍ସ ଅଛି, ତ ସେଇଟା ବାର୍ଡ଼ଙ୍କ ହେଲ୍ଥ ଖରାପ କରିବ। ଚାଲନ୍ତୁ ଏବେ ଆମେ ସବୁ ବାର୍ଡ଼ଙ୍କୁ ଦେଇଦେବା। ବୁଝିପାରୁଥିବେ ସମସ୍ତେ ବର୍ତ୍ତମାନ ୱେଟିଂରେ ଅଛନ୍ତି ମୋର ବାର୍ଡ଼ ସଫ୍ଟ ଫୁଡ଼୍ ଖାଇବା ପାଇଁ। ଯଦି ଆପଣଙ୍କ ବାର୍ଡ଼ ସଫ୍ଟ ଫୁଡ଼୍ ଖାଉନାହିଁ ତ କେମିତି ଖାଇବ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ମୁଁ କହିଦେବି ଆପଣଙ୍କ ବାର୍ଡ଼ ବି ସଫ୍ଟ ଫୁଡ଼୍ ଖାଇବ। ଯଦି ବି ଆପଣଙ୍କ ବାର୍ଡ଼ ସଫ୍ଟ ଫୁଡ଼୍ ଖାଉଛି ଆପଣ କ'ଣ କ'ଣ ଦେଉଛନ୍ତି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଏବେ ଆମେ ସବୁ ବାର୍ଡ଼ଙ୍କୁ ଦେଇଦେବା। ଦେଖିପାରୁଥିବେ ସବୁ ବର୍ତ୍ତମାନ ୱେଟିଂରେ ଥିଲେ ସଫ୍ଟ ଫୁଡ଼୍ ପାଇଁ। ଏବେ ସମସ୍ତେ ମୋର ଅଧଘଣ୍ଟେ ବି ଲାଗିବନି, ସବୁ ଖାଇକି ଶେଷ କରିଦେବେ। ତ ଗୋଟିଏ ହାତରେ ଭିଡ଼ିଓ ବନାଉଛି ଆଉ ଗୋଟିଏ ହାତରେ ଖାଇବାକୁ ଦେଉଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଦେଖିବା ପାଇଁ। ତ ଚାଲନ୍ତୁ ଏବେ ସମସ୍ତଙ୍କୁ ଦେଇଦେବା, ତା ପଛରେ ଆପଣଙ୍କୁ ଦେଖାଉଛି କେମିତି କ'ଣ ମୋର ବାର୍ଡ଼ ସଫ୍ଟ ଫୁଡ଼୍ ଖାଇବା ପାଇଁ ଆସୁଛନ୍ତି। ଦେଖିପାରୁଥିବେ ଆପଣ ଏ ମୋର କଲୋନୀ ଅଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଗୋଟେ ଜାଗାରେ ଏକାଥରେ ଦେଇଦେଇଛି। 2ଟା ଲବାର୍ଡ଼ର କଲୋନୀ ଅଛନ୍ତି, ସମସ୍ତେ ବର୍ତ୍ତମାନ ପାଇଁ ଖାଇବା ପରେ ବ୍ୟସ୍ତ, ଏମାନେ ବି ଖାଇବାରେ ବ୍ୟସ୍ତ ସବୁ ବାର୍ଡ଼ ମୋର। ଚାଲନ୍ତୁ ଆପଣଙ୍କୁ ଦେଖାଉଛି ସମସ୍ତେ ସଫ୍ଟ ଫୁଡ଼୍ ଖାଇବାରେ ବ୍ୟସ୍ତ ଥିବେ। ভিডিওটি যদি ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଛୋଟ କମେଣ୍ଟ କରିଯାଆନ୍ତୁ। ଯଦି ପ୍ରଥମ ଥର ପାଇଁ ଆମର ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ମୋବାଇଲ୍ ବା କମ୍ପ୍ୟୁଟର ସ୍କ୍ରିନ୍ରେ ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମ ଦେଖିପାରିବେ। ଚାଲନ୍ତୁ ଏବେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଆଉ ଆଗକୁ ବହୁତ କିଛି ଅଛି। ଦେଖିପାରୁଥିବେ ମୋ କାନ୍ଧରେ ବସିଛି ବର୍ତ୍ତମାନ ହ୍ୟାଣ୍ଡ ଫିଡ଼ିଂ ଟ୍ରେନିଂରେ ଅଛି। ଯଦି ଆପଣ ବି ଚାହୁଁଛନ୍ତି ଏଇଭଳି ବାର୍ଡ଼ ଆପଣ ନେଇ ରଖିବା ପାଇଁ, ଆପଣଙ୍କ ପାଖରେ ବସିବ, ଆପଣଙ୍କ କଥା ମାନିବ, ତାହେଲେ କଣ୍ଟାକ୍ଟ କରିପାରିବେ ମୋତେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ।
चलते देखा एवं आम कौ कौ बाड़ आम हैंड फिडिंग उठेवा चलते मो बैक कैमेरा आपण देखा देखो मुझे लव बार्डर कॉलोनी भितर को आसी जाइए चलते आम देखा बर्तमान हैंड फिडिंग चिक्स उठेवा देखो ये ब्लू मार्क्स अच्छी ये दी जन को आम हैंड फिडिंग उठेवा देखो यही एज आप उठे पारे हैंड फिडिंग से देखिए दुटा ब्लू मार्क्स अच्छे तीन जन को उठेदेवा बार्डर हेल्थ आपको किपर लगुच क्वालिटी केमती लगुच कमेंट निश्चय जनइबे देखा आउ कौन अच्छी ये बहुत छोट अच्छा एम किसी दिन पर आम हैंड फिडिंग उठेवा देखते आम बर्तमान ये बर्तमान ये हैंड फिडिंग करेंगे देखिए कमेंट निश्चय जनातु बार्डर आपंकर हेल्थ किपर लगुच कलर आपको कि लगुच कमेंट निश्चय जनइबे वीडियो जब भल लगे आप सांग द्वारा शेयर करेंगे वीडियो गोटे लाइक करेंगे।